ଆଜି ହେଉଛି ପବିତ୍ର ରଥଯାତ୍ରା। କଟକରେ ମଧ୍ୟ ରଥଯାତ୍ରା ପାଳିତ ହେଉଛି, ସମଗ୍ର ଓଡ଼ିଶାରେ ପାଳନ ହେଲା ବୋଲି କଟକରେ ମଧ୍ୟ ପାଳନ ହେଉଛି। ଯେହେତୁ ରଥଯାତ୍ରା ପୁରୀରେ ପ୍ରସିଦ୍ଧ, ପୁରୀ ପ୍ରସିଦ୍ଧ, କିନ୍ତୁ କଟକରେ ବି ଏହାର ଯେଉଁ ରହିଛି, ଜଗନ୍ନାଥ ପ୍ରେମୀ ରହିଛନ୍ତି, ସାରା ଦେଶରେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଏଠି ମଧ୍ୟ କଟକରେ ମଧ୍ୟ ପାଳନ ହେଉଛି ରଥଯାତ୍ରା। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ କଟକର ଚାନ୍ଦିନୀ ଚୌକରେ। ମୁଁ କ୍ୟାମେରା ପର୍ସନ୍ କହିବି ପଛପଟେ ବୁଲେଇ ଦେଖିବା ପାଇଁ କେତେ ଲୋକ ଅଛନ୍ତି, ଅନେକ ଲୋକଙ୍କର ସମାଗମ ହୋଇଛି ଆଜି ରଥଯାତ୍ରା ପାଇଁ। ଅନେକ ଲୋକ ଆସିଛନ୍ତି ରଥ ଟାଣିବା ପାଇଁ ଆସିଛନ୍ତି। 2 ବର୍ଷ ହେବ ଯେଉଁ କୋଭିଡ଼ କଟକଣା ପାଇଁ ରଥଯାତ୍ରା ବନ୍ଦ ଥିଲା, ଯେଉଁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଲୋକମାନେ ଯେଉଁ ଚିନ୍ତାବୋଧ ପ୍ରକାଶ କରୁଥିଲେ, ଆଜି 2 ବର୍ଷ ପରେ ଶୁକ୍ର ଶୁଣିଛନ୍ତି, କେଉଁଠି ନା କେଉଁଠି ଭଗବାନ ଜଗନ୍ନାଥ କଥା ଶୁଣିଛନ୍ତି ଏବଂ ଯେଉଁ ରଥଯାତ୍ରା ପାଳନ କରିବା ପାଇଁ ଆଜି ଯେମିତି ସତରେ ଅନୁମତି ଦେଇଛନ୍ତି। ପାଗ ବି ମଧ୍ୟ ଉତ୍କୃଷ୍ଟ ପାଗ ରହିଛି, ବର୍ଷା ହେଉନାହିଁ, ଖରା ହେଉନାହିଁ, ଯେଉଁ ମାନେ ଉତ୍କୃଷ୍ଟ ପାଗ, ଯେଉଁ ପାଗରେ କି ଭକ୍ତ ଗୋଟିଏ କିଭଳି ଭାବରେ ସୁରୁଖୁରୁରେ ରଥ ଟାଣିବ, ପ୍ରଭୁ ମଧ୍ୟ ଚାହାନ୍ତି। 2 ବର୍ଷ ମଧ୍ୟରେ ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ଦେଖାଯାଇଥିଲା, ତାହା କେଉଁଠି ନା କେଉଁଠି ଆଜି ଦୂରୀଭୂତ ହୋଇଛି। ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରଥରେ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବି କି ଘୋଡ଼ା ଲାଗି ହେଉଛି, ରଥରେ ଯେଉଁ ଘୋଡ଼ା ଅଛି, ଘୋଡ଼ା ଲାଗି ହେଉଛି ଏବଂ ଆଉ କିଛି ସମୟର ଅପେକ୍ଷା, ଏହାପରେ ପୁଣି ରଥ ଟଣାଯିବ। ଏଇ ଦେଖିପାରୁଥିବେ ଆପଣମାନେ ଘୋଡ଼ା, ଗୋଟେ ପରେ ଗୋଟେ ଘୋଡ଼ା ଲାଗି ରହୁଛି। ଯେଉଁ କଟକରେ ରହିଛି, ଭାଇଚାରାର ସହର ରହିଛି, ଏଠି ଘୋଡ଼ା ଲାଗି ହେଉଛି। ରଥରେ ଜଗନ୍ନାଥ ଶ୍ରୀ ଜଗନ୍ନାଥ ବସିଛନ୍ତି, କୋଟି ଭକ୍ତଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥ ବସିଛନ୍ତି। ତାଙ୍କ ସାଇଡ୍ ପାର୍ଶ୍ୱରେ ଅଛନ୍ତି ମା ସୁଭଦ୍ରା, ଦେବୀ ସୁଭଦ୍ରା, ତାଙ୍କ ପାଖରେ ଅଛନ୍ତି ପ୍ରଭୁ ବଳଭଦ୍ର, ସେ ମଧ୍ୟ ରଥରେ ବିରାଜମାନ କରିଛନ୍ତି। ରଥର ଦୌଡ଼ି ସଂଯୋଗ ଚାଲିଛି, ବିଭିନ୍ନ ସାମାଜିକ ସଂଗଠନମାନଙ୍କ ମଧ୍ୟରୁ ମଧ୍ୟ ଏଠାରେ ଉପସ୍ଥିତ ରଖାଯାଇଛି କେଉଁଭଳି ଭାବରେ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରାଯିବ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ନ ଦେଖାଯିବ, ସେଥିପାଇଁ ମଧ୍ୟ ସାମାଜିକ ସଂଗଠନମାନଙ୍କୁ ମୁତୟନ କରାଯାଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସାମାଜିକ ସଂଗଠନମାନେ ଏଠାରେ ରହି ଦହି ବଣ୍ଟନ କରୁଥିବ, ଟଙ୍କ ତୋରାଣି ବଣ୍ଟନ କରୁଛନ୍ତି ଚାଲିଛି। ଆମ ପଛରେ ସମସ୍ତ ଭକ୍ତବୃନ୍ଦ ଏବଂ ଦେବ